होटल राज। चलो राज, चलो देखिए कौन खाएंगे देखिए। ଖାଇବା ଅର୍ଡର କଣ କରୁଛନ୍ତି କୁହ? ଆମର ଏଠି ଗୋଟେ ଯେଉଁ ସାଦା ତଡ଼କା ଆଉ ରୁଟି ଆମଲେଟ୍ ଗୋଟେ ଆମଲେଟ୍ ଦୁଇଟା ଆମଲେଟ୍ ନାଇଁ ଗୋଟେ ଖାଇଲା ପରେ ଦେଖିଦେବେ ଗୋଟେ ମଗେଇବେ ଆଉ। ସାଧା ନା ଯୋଉ ଆମଲେଟ୍ ଗୋଟେ ସାଦା ଆସିଲା ଆମଲେଟ୍ ଇଏ ନା ଆରେ ଯୋଉ ଇଏ ତଡ଼କା ତଡ଼କା ସାଦା। ମୂଳେ ହଁ ଲାଗୁଛି ତ ଟେଷ୍ଟ ଲାଗିବ ହେଲା। ନାଇଁ ଖାଇବା ପାଇଁ ଦେଇଛି ଭଲ ଲାଗୁଛି। ଆମର ସୋନପୁର ପାଖରେ ସୋନପୁର ଜଷ୍ଟ ବଲାଙ୍ଗୀର ଆମେ 20 କିଲୋମିଟର ଆସିଛୁ। ଗାଁ ଗୋଟେ ଢାବା ଭଲ ଢାବା ଭଲ ଲାଗୁଛି ତ ଦେଖ ବେଶୀ ଭଲ ଅଛି ଦେଖି ଖାଇସାରିଲା ପରେ ଭଲ ଲାଗୁଛି ଦେଖିବା ଆଉ। ଅଦା ଇଏ ଗୋଟା ଗୋଟା ପଡ଼ି ଫଳ ଫଳ ଅଦା ଛେଚା ପକେଇ ଦେଇଛନ୍ତି ଆଉ ପକେଇଛନ୍ତି ଖାଇସାରିଲା ପରେ ଲାଗୁଛି ଭଲ ଲାଗିବ ଭଲ ଲାଗୁଛି ଭଲ ତ ଲାଗୁଛି। ଭଲ ଅଛି ଅଣ୍ଡା ଆମଲେଟ୍ ଟେଷ୍ଟ ଅଛି କିନ୍ତୁ ଅଦା ଟିକେ ପଡ଼ିଯାଇଛି ଭାଗ ଅଦା ପଡ଼ିଯାଇଛି ଖାଇବା ଟେଷ୍ଟ ଟେଷ୍ଟ ଅଛି। ପିଆଜ ଦେଇଛି ଏଇଟା କି ଚଟଣି ରୁଟି ପୁରା ପିଓର ମେସିନ୍ ରୁଟି ନାହିଁ ପୁରା ପିଓର ମାନେ ଯେମିତି ବନା ହେଇକି ମାନେ ବେଲା ହେଇକି ରୁଟି ବନା ହୁଏ ସେଭଳିଆ ବନା ହେଇକି ମେସିନ୍ ରୁଟି ନାହିଁ। ଏଇ ଢାବାରେ ଗୋଟେ ଚଟଣି ଦେଇଛନ୍ତି ହ୍ୟାଣ୍ଡମେଡ୍ ଚଟଣି ନାଇଁ ହେଲା ନା ପୁଦିନାରେ ଚଟଣି ବନେଇଛନ୍ତି ମସ୍ତ। ପୁଦିନା ଆଉ କ'ଣ ପଡ଼ିଛି ଆମ୍ବ କଷି ଅଦା ଧନିଆ ପତ୍ର। ଭାଇ ଚଟଣିଟା କେମିତି ବନେଇଛ? ଚିଲି ସସ୍ ଚିଲି ସସ୍ ଦେଶୀ ନୁହଁ ଦେଶୀ ଅଛି नहीं चटनी आने ଓକେ ଭାଇ ଥ୍ୟାଙ୍କ ୟୁ। ମାଇଲି କ'ଣ ହେଇଛି ପଠଉଛି ଖାଇକି ଖାଇକି ପଠଉଛି। ଏବେ ଗୋଟେ ଆମଲେଟ୍ ମଗେଇଥିଲୁ ବଢ଼ିଆ ବନେଇଛନ୍ତି ଭଲ ଟେଷ୍ଟ ଅଛି ମାନେ ଅଏଲ୍ ବହୁତ କମ୍। ଭଲ ଅଛି ଆମଲେଟ୍ ଆସିକି ଖାଇବ ଆମଲେଟ୍ ପ୍ଲେଟ୍ ଅଛି। ଆମେ ହୋଟେଲ ଢାବା ବାହାରକୁ ଯାଇକି ଆପଣଙ୍କୁ ଆମେ ଦେଇଦେଉଛୁ ଲୋକେସନ୍ କେଉଁ ଜାଗା ଢାବା ନାଁ କ'ଣ। ଆପଣ ପ୍ଲିଜ୍ ଯେତେବେଳେ ବଲାଙ୍ଗୀର ସଫର କରୁଛନ୍ତି ଏଇପଟେ ହିଁ ଖାଇ ଯାଆନ୍ତୁ ଢାବାର ବହୁତ ଭଲ ଅଛି। ଷ୍ଟାଫ୍ମାନଙ୍କର ଏଠି ମାନେ ବିହେଭିୟର ବହୁତ ଭଲ ରେସ୍ପନ୍ସ ବହୁତ ଭଲ। ଯେମିତି ଅଣ୍ଡା ଆମଲେଟ୍ ବନେଇବା କଥା ସେମିତି ପୁରା ବନେଇଛନ୍ତି ରେଷ୍ଟୁରାଣ୍ଟ ଆମଲେଟ୍ଟା ପୁରା ବେଷ୍ଟ ସଫ୍ଟ ଅଛି ନା ବଢ଼ିଆ ଲାଗୁଛି। ରୁଟି ପୁରା ଘର ରୁଟି ଖାଇଲା ଭଳିଆ ଲାଗୁଛି। ରୁଟି ସାଇଜ୍ ଦେଖୁଛ ତ କ୍ଲାସ୍ ଏଇଟା ଆମ ପାଇଁ ଦୁଇଟା କାଫି। आजिकल मार्केट में पिज रेट भी बढ़ाने क्या गोटे पिज दौरान बैंक मांगे पिज दौरान काटी दे सब मिसेक करे